ଆଡିଲେଡ୍ ଟେଷ୍ଟ ଭାରତୀୟ ଟିମ୍ରେ ଖେଳି ପାରନ୍ତି ଏହି 11 ଜଣିଆ ଟିମ୍। ଏ ପର୍ଯ୍ୟନ୍ତ ଦମଦାର ପ୍ରଦର୍ଶନ କରିଛି ଭାରତ ମଧ୍ୟ ପ୍ରଥମ ଟେଷ୍ଟ ଜିତି ଅଭ୍ୟାସ ମ୍ୟାଚ୍ ଜିତିଛି। ଏବେ ସିରିଜ୍ ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 6ରୁ ଆଡିଲେଡରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ ପ୍ରାୟ ଶେଷ ହୋଇଛି। ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ସ୍ଥାନରେ ସ୍ଥିର ହୋଇଛି। ଏଥିରେ ବିରାଟ କୋହଲି ଏବଂ ରୋହିତ ଶର୍ମା ସହ ଶୁଭମନ ଗିଲ୍ ନାମ ରହିଛି। ଅଧିନାୟକ ରୋହିତ ଶର୍ମା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳି ନଥିଲେ। ସେତେବେଳେ ସେ ମୁମ୍ବାଇରେ ଥିଲେ, କିନ୍ତୁ ଏବେ ସେ ଦଳରେ ଯୋଗ ଦେଇଛନ୍ତି। ରୋହିତ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଛନ୍ତି। ରୋହିତଙ୍କ ସହ ଗିଲ୍ ମଧ୍ୟ ଫେରିବେ। ଶୁଭମନ ଆହତ କାରଣରୁ ପ୍ରଥମ ଟେଷ୍ଟ ଖେଳି ନଥିଲେ, ଏବେ ସେ ଫେରି ଆସିଛନ୍ତି। ଅଭ୍ୟାସ ମ୍ୟାଚରେ ଗିଲ୍ 50 ରନ୍ କରିଥିଲେ। ଏହି ସମୟରେ ସେ 7ଟି ଚୌକା ମାରିଥିଲେ। ଦ୍ୱିତୀୟ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ହର୍ଷିତ ରାଣାଙ୍କ ସ୍ଥାନ ପ୍ରାୟ ନିଶ୍ଚିତ। ଅଭ୍ୟାସ ମ୍ୟାଚରେ ସେ ମାରାତ୍ମକ ବୋଲିଂ କରି 6 ଓଭରରେ 44 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚରେ ମଧ୍ୟ ରାଣା ଶକ୍ତି ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ସେ 3ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ସେ ଗୋଟିଏ ୱିକେଟ୍ ନେଇଥିଲେ। ଏହା ସହ ୱାଶିଂଟନ ସୁନ୍ଦରଙ୍କ ମଧ୍ୟ ପଡ଼ିଆକୁ ଓହ୍ଲାଇବାର ସୁଯୋଗ ମିଳିପାରେ। ସାଙ୍ଗମାନେ ଗିଲ୍ ଏବଂ ରୋହିତଙ୍କ ପ୍ରତ୍ୟାବର୍ତ୍ତନ ପରେ 2 ଜଣ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିବାକୁ ପଡ଼ିପାରେ। ସେଥିମଧ୍ୟରୁ ପ୍ରଥମଟି ହେଉଛି ଦେବଦୂତ ପାଡିକାଲ। ପ୍ରଥମ ଟେଷ୍ଟରେ ସେମାନେ ବିଶେଷ କିଛି କରିପାରିନଥିଲେ। ଏଥିସହିତ ଧ୍ରୁବ ଜୁରେଲଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ। ତ ସାଙ୍ଗମାନେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ୱିକେଟ କିପର ଲୋକେଶ ରାହୁଲ, ନୀତିଶ ରେଡ୍ଡୀ, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।